जय जगन्नाथ सांग मैंने वेलकम टू आर न्यू ब्लॉग सेटअप देखिए तो आपण माने जानि परथिए आज हमर खबर होची गुपचुप चैलेंज। तो सांग माने हम पाखरे अछन हमर प्रथम प्रतियोगी चिन्नू ताको पचारि बुझी देबा ताको कोन लागुची ताके जिति परिबे कि नाही कोन लागुची तुमको जिति परिबो पूरा विन हेबी कोन करे दो पूरा एमपीएल डोरी कोन लागुची तुम कितने खाइबो तुमे मिनिमम 70 टा 70 टा खाइबो ସାଙ୍ଗମାନେ ସେ କହୁଛି 70 ଟା ଖାଇବ ସାଙ୍ଗମାନେ ଆମ ପାଖରେ ଅଛନ୍ତି ଆମର ଦ୍ୱିତୀୟ ପ୍ରତିଯୋଗୀ ଶୁଭମ ତାଙ୍କୁ ପଚାରି ବୁଝି ନେବା ତାଙ୍କେ କେତେଟା ଗୁପଚୁପ ଖାଇପାରିବେ କଣ ଲାଗୁଛି ତମକୁ ତମେ କେତେଟା ଗୁପଚୁପ ଖାଇପାରିବ ଏମଟା 50 ଟା ଖାଇଦିବି ଚିନ୍ନୁ କହୁଥିଲା କଣ ସେ 70 ଟା ଖାଇଦବ ତମେ ତାକୁ ହରେଇ ପାରିବ ହଁ ଏଇଟା ତ ଗୋଟେ କଥା ସାଙ୍ଗମାନେ ଗଜବର କନଫିଡେନ୍ସ ଦେଖାଯାଉ ଚିନ୍ନୁ ଆଉ ଶୁଭମ ଭିତରେ କିଏ ବାଜି ମାରୁଛି ଆଉ ଯିଏ ବି ସବୁଠୁ ଅଧିକ ଗୁପଚୁପ ଖାଇବ ତାକୁ ମୁଁ ତାର 5 ଗୁଣ ପଇସା ଦେବି ସାଙ୍ଗମାନେ ଏବେ ଆମେ ଆରମ୍ଭ କରିବା ପ୍ରତିଯୋଗିତା କିଏ ଯିବ ତମ ମନରେ ପ୍ରଥମେ ତମେ ଯିବ ଠିକ ଅଛି ଲାଗୁଛି ଇଏ 2-3 ଦିନ ଆଣି କିଛି ଖାଇବି ଅସୁର ଖାଇଲା ଖାଇଦେଲାଣି तो सांग देखो द्वितीय प्लेट खाई जाऊँगी ଖାଇପାରିବନି ଠିକ ସାଙ୍ଗ ମାନେ ଜଣକ ତ ସରିଲା ଦେଖାଯାଉ ଆମେ ଦେଖିବା କେତେ ସେ ଖାଇଛି ଗୋଟେ ପ୍ଲେଟ ରେ ଥିଲା 20 ଟା এই ପ୍ଲେଟ ରେ ବଳକା ଅଛି 6 ଟା ମାନେ ସେ ଖାଇଛି ଭିତରେ 14 ଟା ପ୍ରଥମ ପ୍ଲେଟ ରେ 20 ଟା ଟୋଟାଲ ସେ ଖାଇଛି ଆମ ପାଖରେ ଅଛନ୍ତି ଦ୍ୱିତୀୟ ପ୍ରତିଯୋଗୀ ଶୁଭମ ସେ ଖାଇଛି 34 ଟା ତମେ ଯଦି 35 ଟା ଖାଇବ ତାହେଲେ ତମ ଆଜିର ୱିନର ତମେ ଖାଇପାରିବ ଠିକ ଅଛି ସାଙ୍ଗମାନେ ଷ୍ଟାର୍ଟ କରିବା ଷ୍ଟାର୍ଟ ମାନେ ୟା ହାତକୁ ଗୁପଚୁପ ଅଛି ଖାଇପାରିବନି ସରିଲା ଆଜିର ଚ୍ୟାଲେଞ୍ଜ ରେ ଶୁଭମ ଖାଇଛି 36 ଟା ଗୁପଚୁପ ଆଉ ଚିନ୍ନୁ ଖାଇଛି 34 ଟା ଗୁପଚୁପ ତେଣୁ ଆଜିର ୱିନର ହଉଛି शुभम सांग मैंने जदि आपको आम वीडियो भल लगा तेज लाइक करूँ शेयर करूँ सब्सक्राइब करूँ आ कमेंट बॉक्स में जनातु नेक्स्ट वीडियो आम कौन करूँ रोचु जय जगन्नाथ।